ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣର ଗୋଟେ ରେସିପି। ତ ସେଥିପାଇଁ ଦେଖନ୍ତୁ, ଏଇ ଟାଇପ୍ର କଳା ବାଇଗଣ ଦୁଇଟି ମୁଁ ନେଇଛି। ତାକୁ ଏଇ ଟାଇପ୍ର ଗୋଲ ଗୋଲ କରି କାଟି ନେଉଛି, ପତଳା ପତଳା କରି। ଆଉ ତାକୁ ଭଲସେ ଧୋଇ ନେଉଛି। ଧୋଇ ନେଲା ପରେ ଆକୁ ଏଇଠି ଗୋଟେ କଂସାରେ ଦେଇଦେଉଛି। କଂସାରେ ରଖିଲା ପରେ ସେଇଥିରେ ମୁଁ ମିଶାଇ ନେଉଛି ଲୁଣ, ଅଳ୍ପ ଲୁଣ, ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ମିର୍ଚ। ଆକୁ ମିଶାଇକି ବର୍ତ୍ତମାନ ଏଥିରେ ପକାଇ ନେଲି ଟିକେ ଅଦା, ରସୁଣ ଆଉ ଲଙ୍କା ବି ସେଥିରେ ବଟା ହେଇଛି, ତା'ର ପେଷ୍ଟ। ତାକୁ ଭଲସେ ଗୋଳେଇ ନେଉଛି। ଗୋଳେଇକି ମିଶାଇକି ଆକୁ 5-7 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଗ୍ୟାସ୍ରେ ତାୱା ବସେଇକି ତେଲ ପକାଇକି, ସୋରିଷ ତେଲରେ ଭାଜିଛି। ତାପରେ ବାଇଗଣକୁ ଏମିତି ଗୋଟି ଗୋଟି ରଖିକି ତାକୁ ଏମିତି ଭାଜି ନେଉଛି। କିଛି ସମୟ ଘୋଡ଼େଇ ନେଲା ପରେ ତାକୁ ଆମେ ଆଉ ଟିକେ ଏପଟ ସେପଟ କରିନେବା। ଏଇ ଟାଇପ୍ର ଲାଲ ଲାଲ କରି ଆମେ ଭାଜି ନେବା। ଆଉ ଆପଣମାନେ ତ ବିଭିନ୍ନ ପ୍ରକାର ରେସିପି ବନାଉଛନ୍ତି ବାଇଗଣରେ, ଏମିତି ବନେଇଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଆଜି ତ ବାଇଗଣର ଏଇ ରେସିପିଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।